ଆଇ କେତେ ବଡ଼ ପାଟି କରୁ ଆଇ ପାଟି କରୁଛୁ ଜୋରରେ ପାଟି କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଏତିକି କ'ଣ ଜାଣିନ ତୁ ଯଦି ତୋର ଭଲ ଚାହୁଁଛୁ ସେ ଦିନର ଜଖମଟା ଏବେ ବି ମୋର ମନେ ଅଛି ଆରେ ଶଳା ପୁଲିସ ଏ ଶଳା ସେଦିନ ମୋ ଲୋକ ଯାଇଥିଲେ ସେ ସତ୍ୟର ଭଉଣୀକୁ ବିବାହ ଆଉ ତୁ ଶଳାଟା ମୋ ଲୋକକୁ ଆରେଷ୍ଟ କରି ଭିତରେ କରୁଛୁ ସେ ତାହେଲେ ତୋ ଲୋକ ତୁ ତାହେଲେ ଝିଅମାନଙ୍କ ଜୀବନକୁ ନେଇ ଏମିତି ଘରେ ଘରେ ଚାଲିଛୁ ଏଇଟା ଗୋଟେ ମୋର ଅଭ୍ୟାସ ପୁରା ଅଭ୍ୟାସ ଝିଅମାନଙ୍କୁ ମିଛି ମିଛିକା ପ୍ରଲୋଭନ ଦେଖାଇ ସେମାନଙ୍କୁ ମିଛି ମିଛିକା ବିବାହ କରି ସେମାନଙ୍କର ନେକେଡ ସିଡ଼ି ତିଆରି କରି ମୁଁ ଦୁବାଇ ଫରେନ୍ ସପ୍ଲାଇ ଗୋଟାଏ ଖାଲି ଶୁଣେ ମୋ ହାତରେ ହାତ ମିଶା ରାତାରାତି କୋଟିପତି ତା ନହେଲେ ତୁ ମରିବୁ ଇନ୍ସପେକ୍ଟର ଆମେ ଛିମ୍ପି କରି ରାପ୍ କରିବୁ ନାଇଁ ଏବେ ହଁ ହାତ ମିଶା ରାତାରାତି ତମକୁ ମୁଁ କୋଟିପତି କରିଦେବି।